ନନ୍ଭେଜ୍ ଖାଇକି ୱେଟ୍ ଲସ୍ ହେଇପାରିବ ନା ନାହିଁ? ଏଇଟା ବହୁତ ହି ଫ୍ରିକ୍ୱେଣ୍ଟଲି ଆସ୍ଡ କ୍ୱେଶ୍ଚନ୍। ଆମ କ୍ଲାଏଣ୍ଟସ୍ ମାନେ ମୋତେ ପଚାରନ୍ତି, ଭାଗ୍ୟଲକ୍ଷ୍ମୀ ଆମର ୱେଟ୍ ଲସ୍ ତ କରିବାର ଅଛି, ବଟ୍ ନନ୍ଭେଜ୍ ବି ଆମକୁ ବହୁତ ପସନ୍ଦ ଅଛି, ଆମେ ଖାଇକି ୱେଟ୍ ଲସ୍ ହେଇପାରିବ ନା ନାହିଁ? ତ ମୁଁ କିଛିଟା ଗାଇଡ଼ଲାଇନ୍ସ ଦେଉଛି। ଫାର୍ଷ୍ଟ, ନନ୍ଭେଜ୍ ଖାଇଲେ ତା ପୋର୍ସନ୍ କଣ୍ଟ୍ରୋଲ୍ କରନ୍ତୁ। ଏମିତି ନାହିଁ କି ନନ୍ଭେଜ୍ ବହୁତ ପସନ୍ଦ ଅଛି ତ ବହୁତ ଅଧିକା ଖାଇଦେଉଛନ୍ତି। ତା ସାଙ୍ଗରେ ଭେଜିଟେବଲ୍ସ ଖୁବ୍ ସାରା ଆଡ଼୍ କରନ୍ତୁ, ସାଲାଡ଼ ଆଡ଼୍ କରନ୍ତୁ, ସୋ ଦ୍ୟାଟ୍ ଫାଇବର୍ ମିଳିବ ଆଉ ସେଇଟା ଆମ ପେଟକୁ ଫୁଲ୍ କରେ ଫାର୍ଷ୍ଟ। ସେକେଣ୍ଡ, ରେଡ଼୍ ମିଟ୍ ଆଭଏଡ଼୍ କରନ୍ତୁ, ଦ୍ୟାଟ୍ସ ବେଟର୍, ବହୁତ ଅଧିକା କ୍ୟାଲୋରିଜ୍ ରହୁଛି, ସାଚୁରେଟେଡ଼୍ ଫ୍ୟାଟ୍ ରହୁଛି। ବ୍ରଏଲର୍ ଚିକେନ୍ ଆଣ୍ଡ ଏଗ୍ ଆଭଏଡ଼୍ କରନ୍ତୁ, ବିକଜ୍ ସେଥିରେ ହରମୋନ୍ସ ଦିଆହେଉଛି, ଆଣ୍ଟିବାୟୋଟିକ୍ସ ଦିଆହେଉଛି, ଯେଉଁଟା ଆମର ଗଟ୍ ହେଲ୍ଥ ପାଇଁ, ଆମର ଡାଇଜେଷ୍ଟିଭ୍ ହେଲ୍ଥ ପାଇଁ ବହୁତ ଖରାପ ରହୁଛି ତା'ର। ସୋ ଦେଶୀ ଚିକେନ୍ ଆଣ୍ଡ ଏଗ୍, ଆଉ ମାଛ ଖାଇପାରିବେ, ଇଟ୍ସ ଫାଇନ୍। କୁକିଂ ମେଥଡ଼ ଉପରେ ଧ୍ୟାନ ଦିଅନ୍ତୁ, ବହୁତ ଅଧିକା ତେଲ ଦେଇକି ନନ୍ଭେଜ୍ ଯଦି ବନାଉଛନ୍ତି ତାହେଲେ ତା'ର କ୍ୟାଲୋରିଜ୍ ବଢ଼ିଯିବ ଆଉ ଆମର ୱେଟ୍ ଲସ୍ ହେବ କ୍ୟାଲୋରି ଡେଫିସିଟ୍ କଲେ ହିଁ। ବଡିକୁ ଯେତିକି କ୍ୟାଲୋରିଜ୍ ଦରକାର ଅଛି ତା'ଠୁ କମ୍ କ୍ୟାଲୋରିଜ୍ ଆମେ ଯଦି ଇନଟେକ୍ କରୁଛୁ ତାହେଲେ ଆମ ୱେଟ୍ ଲସ୍ ହେଇପାରିବ। ତ ଏଇ କିଛିଟା ଜିନିଷ ଆପଣ ଫଲୋ କରନ୍ତୁ ତାହେଲେ ୱେଟ୍ ଲସ୍ ହେଇପାରିବ ନନ୍ଭେଜ୍ କନ୍ଜ୍ୟୁମ୍ କରିକି ବି। ସୋ ଦ୍ୟାଟ୍ସ ଅଲ୍ ଆଇ ହାଭ୍ ଟୁ ଶେୟାର୍ ଇନ୍ ଦିସ୍ ଭିଡ଼ିଓ। ଥ୍ୟାଙ୍କ ୟୁ।